जय जगन्नाथ, जय श्रीराम। पवित्र श्रीराम नवमी उपलक्षे आपण समस्तंकु मो तरफरु हार्दिक अभिनंदन ओ शुभकामना। सांग माने आपण मानंकु पुनि थरे स्वागत करूची थबी स्टडी पॉइंट यूट्यूब चैनल रो न्यू सेशन को। सांग माने आज आमे ओडिया ग्रामर रिलेटेड रूढ़ी ओ लोकवाणी रो पार्ट 2 रो किछि इंपोर्टेंट क्वेश्चन डिस्कशन करबा। ए कोनोसे पार्टिकुलर एग्जाम पई नहे, ओडिसा गवर्नमेंट रो प्रत्येक एग्जाम पई ए वीडियो टी बहुत महत्वपूर्ण रहिबो। जो माने रूढ़ी ओ लोकवाणी पार्ट 1 वीडियो देखिनांदी मु एई वीडियो डिस्क्रिप्शन रे तहार लिंक प्रोवाइड करूची, आपण माने निश्चय से वीडियो टी को देखि देबे। एही वीडियो रे मु प्रतिदि ऑप्शन रे मध्य किछि इंपोर्टेंट रूढ़ी ओ लोकवाणी आनीची से विषय रे भी आमे डिस्कशन करबा। तेनु वीडियो टी को स्किप न करी वीडियो टी को शेष पर्यंत देखिबा को ट्राई करंतु। आजर वीडियो टी जदि आपण मानन को भलो लागिबो ताहाले वीडियो टी को गोटे लाइक करि देबे, एवं जदि ए पर्यंत केही मो चैनल को सब्सक्राइब करी ताहले वर्तमान ही चैनल को सब्सक्राइब कर दिंतु। चलंतु डेरी करिबानी आज प्रथम क्वेश्चन देखा। पूर्व वीडियो रे आम डिस्कशन करते क्वेश्चन नंबर 1 टू क्वेश्चन नंबर 25 पर्यंत, आज आम डिस्कशन करवा क्वेश्चन नंबर 26 टू क्वेश्चन नंबर 50 पर्यंत। क्वेश्चन नंबर 26, आकाश कुसुम यही रूढ़ी क्यों अर्थ को प्रकाश कै? से क्वेश्चन पचार आकाश कुसुम हो गोटे रूढ़ी एवं यही रूढ़ीर प्रकृत अर्थ कौन? से ऑप्शन गुड़िक कौन? वृथा स्वप्न, असहायर सहाय, अनर्थर मूल वृथा धमक। यार करेक्ट आंसर हम कौन? ऑप्शन ए वृथा स्वप्न। आकाश कुसुम अर्थ हो कौन? वृथा स्वप्न। एवं से देखिए ऑप्शन बी रे असहायर सहाय। असहायर सहाय अर्थ में क्यों रूढ़ी को व्यवहार करा? अंधर लहुड़ी। अंधर लहुड़ी मान कौन? असहायर सहाय। ठीक से अनर्थर मूल। अनर्थर मूल मान के रूढ़ीटा को प्रयोग करा? नाटर गोवर्धन। नाटर गोवर्धन। नाटर गोवर्धन मान कौन? अनर्थर मूल। ठीक से ऑप्शन डी रे कौन? वृथा धमक। वृथा धमक मान कौन? फांका आवाज। फांका आवाज। फांका आवाज यही रूढ़ीटार अर्थ हो वृथा धमक। क्वेश्चन नंबर 27, शब्द क्यों थ्रु गढ़ा हुए? से कही कौन? गोटे शब्द क्यों थ्रु गढ़ा होली से गठित होली से पचारि। ऑप्शन गुड़िक कौन? प्रत्ययरु, धातुरु, तद्धितरु, कृदंतरु। यार करेक्ट आंसर हम कौन? ऑप्शन बी धातुरु। शब्द क्यों थ्रु गठित हो? गोटे धातुरु शब्द टी गठित हो। क्वेश्चन नंबर 28, विपद को डाकि आनिबा यही अर्थ प्रकाश करुथिबा रूढ़ी क्योंटी? आपण प्रथम देखुथिबे जे से कौन पचारिछि, रूढ़ी देइछि अर्थ पचारिछि ना अर्थ देकि रूढ़ी पचारिछि, सेरा आपण प्रथम देखिबे। विपद को डाकि आनिबा हेउछि गोटे अर्थ, एवं ए अर्थ जो प्रकाश करुछि क्यों रूढ़ी रे ए अर्थटी प्रकाश करुछि बोली से पचारिछि। देखंतु ऑप्शन देइछि कौन? आ बळद मते बिंद, भज उपरे नळिता बिडा, बाघ घरे मिरिगनाट, उपरे पड़ी कहिबा। यार करेक्ट आंसर हम कौन? ऑप्शन ए आ बलद मते बिंद। आ बलद मते बिंद यह हूँ गोटे रूढ़ी, एवं यार अर्थ हूँ कौन? विपद को डाक आनवा। ठीक से ऑप्शन बी रे कौन? बज उपरे नलिता विड़ा। बज उपरे नलिता विड़ा मान कौन? दुख उपरे दुख। मन रखिथे दुख उपरे दुख, दुख उपरे दुख ये हूँ कौन? अर्थ। कार अर्थ? बज उपरे नलिता विड़ार अर्थ। ठीक से ऑप्शन सी रे बाघ घरे मिरिग नाट। बाघ घरे मिरिग नाट मान कौन? मुरबी अनुपस्थित रे, मुरबी अनुपस्थित रे विशृंखला सृष्टि करिबा। बुझिपाले? मुरबी अनुपस्थित रे विशृंखला सृष्टि करिबा। ऑप्शन डी रे दिछि उपरे पड़ी कहिबा। उपरे पड़ी कहिबा माने ये हूँ गोटे रूढ़ी, एवं यही रूढ़ीर अर्थ कौन हो? न पचारुणु कहिबा। न पचारुणु कहिबा। बुझिपाले? न पचारुणु कहिबा हूँ कौन? उपरे पड़ी कहिबा र अर्थर रूढ़ी, एवं अन्यर कथा न सरुणु कहिबा यह भी कौन? उपरे पड़ी कहिबा ही बुझौछि। क्वेश्चन नंबर 29, इच्छा अनुसार सुविधा मिलवा यही अर्थ प्रकाश करुथिबा रूढ़ीटी क्योंटी? से पचार कौन? इच्छा अनुसार सुविधा मिलवा यह हूँ गोटे अर्थ, एवं अर्थ क्यों रूढ़ी प्रयोग कर पचारिचे। ऑप्शन गुड़िक देखते छाती की पथर करवा, कपाल खोल, झिंटिका मारी बणी पशिवा, बिराड़ी कपाल को सिक्का छिड़ा। यार करेक्ट आंसर हम कौन? ऑप्शन डी बिराड़ी कपाल को सिक्का छिड़ा। बिराड़ी कपाल को सिक्का छिड़ा यार अर्थ हो कौन? इच्छा अनुसार सुविधा मिलवा। सेमती ऑप्शन ए रे कौन? छाती की पथर करवा। छाती की पथर करवा मान कौन? धैर्य धरवा। मन रखिथे धैर्य धरवा मान कौन? छाती की पथर करवा। ऑप्शन बी रे कपाल खोल, कपाल खोल यार मीनिंग कौन? भल बेल पड़ा। मन रखिथे भल बेल पड़ा। भल बेल पड़ा मान कौन? कपाल खोल, किंवा जदि भल बेल पड़ा जदि देन उन्नति हेबा जदि देव उन्नति हेबारे मान कौन?
ସେଇ କପାଳ ଖୋଲିବା ମାନେ କ'ଣ ଉନ୍ନତି ହେବା ମଧ୍ୟ ବୁଝାଉଛି। ସେହିପରି ଅପସନ୍ ସି ରେ ଦେଇଛି କ'ଣ, ଝିଣ୍ଟିକା ମାରି ବଣି ପଶିବା। ଝିଣ୍ଟିକା ମାରି ବଣି ପଶିବା ମାନେ କ'ଣ, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ବୁଝିପାରିଲେ କ'ଣ, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଏହା ହେଉଛି କ'ଣ, ଝିଣ୍ଟିକା ମାରି ବଣି ପଶିବା, ଏହି ରୂଢ଼ିର ଅର୍ଥଟିକୁ ବୁଝାଉଛି। କ୍ୱେଶ୍ଚିନ୍ ନମ୍ବର 30, ଲୋକ ମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କୁହାଯାଏ। ସେ କ୍ୱେଶ୍ଚିନ୍ ପଚାରିଛି କ'ଣ, ଲୋକମାନଙ୍କର ମୁଖରେ ବା ଲୋକମାନଙ୍କର ମୁହଁରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ସେମାନେ କ'ଣ କରୁଛନ୍ତି, କେତେ ଗୁଡ଼ିଏ ଉକ୍ତି ଗୁଡ଼ିକୁ ସେମାନେ ପ୍ରୟୋଗ କରୁଛନ୍ତି, ତାହାକୁ କ'ଣ କୁହାଯାଏ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଇଛି କ'ଣ, ଲୋକବାଣୀ, ରୂଢ଼ି, ରୂଢ଼ ଶବ୍ଦ କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସର ହେବ କ'ଣ, ଅପସନ୍ ଏ, ଲୋକବାଣୀ। ବୁଝିପାରିଲେ। କ୍ୱେଶ୍ଚିନ୍ ନମ୍ବର 31, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ, କେଉଁ ଧନ ମଣିଷକୁ ପ୍ରକୃତରେ ଶାନ୍ତି ଦେଉଛି, ଉଠେଇ ଆଣିଥିବା ଧନ ନା ଠକି ଆଣିଥିବା ଧନ ନା ତଣ୍ଟି ଚିପି ଆଣିଥିବା ଧନ ନା ଝାଳ ବୁହା ଧନ। ଆପଣମାନେ ସମସ୍ତେ ଜାଣିଥିବେ ଏହାର ଆନ୍ସର କ'ଣ ହେବ, ଅପସନ୍ ଡି, ଝାଳ ବୁହା ଧନ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ମାନେ କ'ଣ, କଷ୍ଟ ଅର୍ଜିତ, କଷ୍ଟ ଅର୍ଜିତ ବା କଷ୍ଟାର୍ଜିତ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଦେଖନ୍ତୁ ଝାଳ ବୁହା ମାନେ ତାର ମିନିଂ ଯଦି ପଚାରିଦେବ ଆପଣଙ୍କର କ'ଣ ହେବ, କଷ୍ଟ ଅର୍ଜିତ। କ୍ୱେଶ୍ଚିନ୍ ନମ୍ବର 32, ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ସେ କହିଛି କ'ଣ, ଆକାଶ କଇଁଆ ଚିଲିକା ମାଛ, ଏ ହେଉଛି ଗୋଟିଏ ଲୋକବାଣୀ ଏବଂ ଏହି ଲୋକବାଣୀଟିର ଅର୍ଥ କ'ଣ। ସେ କହିଛି କ'ଣ, ଅସମ୍ଭବ ସମ୍ଭବ ହେବା, ଅସମ୍ଭବକୁ ସମ୍ଭବ କରିବା, ଅସମ୍ଭବ କଥା କଳ୍ପନା କରିବା, ଅସମ୍ଭବ କଥା କହିବା। ଏହାର କରେକ୍ଟ ଆନ୍ସର ହେବ କ'ଣ, ଅସମ୍ଭବ କଥା କଳ୍ପନା କରିବା। ମାନେ ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀଟିର ଅର୍ଥ ହେଉଛି କ'ଣ, ଅସମ୍ଭବ କଥା କଳ୍ପନା କରିବା। କ୍ୱେଶ୍ଚିନ୍ ନମ୍ବର 33, ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି। ଆମେ ପୂର୍ବରୁ ହିଁ ପଢ଼ିଥିଲେ ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ, ସେ ହେଉଛି ଅପସନ୍ ଡି, ଛାତି ପଥର କରିବା। ଛାତି ପଥର କରିବା ମାନେ ଧୈର୍ଯ୍ୟ ଧରିବାକୁ ବୁଝାଉଛି। ଏବଂ ଅପସନ୍ ଏ ରେ ଦେଖନ୍ତୁ ଦେଇଛି କ'ଣ, ବାକୁ ବତା, ବାକୁ ବତା ମାନେ କ'ଣ, କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟକୁ କ'ଣ ବୁଝାଉଛି, ବାକୁ ବତା। ଠିକ୍ ସେପରି ନଛଡ ବନ୍ଧା, ନଛଡ ବନ୍ଧା ରୂଢ଼ିଟି ର ଅର୍ଥ କ'ଣ, ଏକ ଜିଦିଆ, ଏକ ଜିଦିଆ। ଅପସନ୍ ସି ରେ ଦେଇଛି କ'ଣ, ହୁଙ୍କା ପିଟା, ହୁଙ୍କା ପିଟା କ'ଣ, ହୁଙ୍କା ପିଟା ହେଉଛି ଗୋଟିଏ ରୂଢ଼ି। ସେ ରୂଢ଼ିର ମିନିଂ କ'ଣ, କିଛି ନ ବୁଝି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ହଠାତ୍ କାମରେ ଲାଗିଯିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏହି ଅର୍ଥକୁ ବୁଝାଉଛି କ'ଣ, ହୁଙ୍କା ପିଟା। ବହୁତ ଥର କ୍ୱେଶ୍ଚିନ୍ ବି ଆପଣଙ୍କୁ ଆସିଛି ଏକ୍ଜାମ୍ରେ, ବୁଝିପାରିଲେ। କ୍ୱେଶ୍ଚିନ୍ ନମ୍ବର 34, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ। ସେ କହିଛି କ'ଣ, ଆତ୍ମୀୟ ଲୋକ ମାନେ ନିଜର ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଇଛି କ'ଣ, ଅମୃତ ହାଣ୍ଡିରେ ବିଷ କଣିକାଏ, ଛୋଟ ସାପର ବଡ଼ ବିଷ, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଠା କାଠିରେ ପଡ଼ିବା। ଏହାର କରେକ୍ଟ ଆନ୍ସର କ'ଣ ହେବ, ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ସି ହେବ କରେକ୍ଟ ଆନ୍ସର। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ମାନେ ନିଜ ଲୋକମାନେ ହିଁ ଶତ୍ରୁତା ଆଚରଣ କରିବେ। ଏବଂ ଅପସନ୍ ଏ ରେ ଦେଇଛି ଦେଖନ୍ତୁ, ଅମୃତ ହାଣ୍ଡିରେ ବିଷ କଣିକାଏ, ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ ନଟଡାଉନ୍ କରି ରଖନ୍ତୁ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିପାରେ, ମାନେ ସାମାନ୍ୟ ଖରାପ କ'ଣ କରୁଛି, ଅନେକ ଭଲକୁ ନଷ୍ଟ କରିପାରୁଛି, ତାହାର ଅର୍ଥ କ'ଣ, ଅମୃତ ହାଣ୍ଡିରେ ବିଷ କଣିକାଏ। ଠିକ୍ ସେହିପରି ଅପସନ୍ ବି ରେ ଦେଇଛି, ଛୋଟ ସାପର ବଡ଼ ବିଷ, ଛୋଟ ସାପର ବଡ଼ ବିଷ ମାନେ କ'ଣ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, କ୍ଷୁଦ୍ର ମାନେ କ'ଣ, ଛୋଟ, ଛୋଟ ମଧ୍ୟରେ ବା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଅର୍ଥକୁ ବୁଝାଉଛି କ'ଣ, ଛୋଟ ସାପର ବଡ଼ ବିଷ। ସେହିପରି ଅପସନ୍ ଡି ରେ ଦେଇଛି କ'ଣ, ଅଠା କାଠିରେ ପଡ଼ିବା, ଅଠା କାଠିରେ ପଡ଼ିବା ମାନେ କ'ଣ, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। କ୍ୱେଶ୍ଚିନ୍ ନମ୍ବର 35, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି। ସେ କହିଛି କ'ଣ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଯଦି ମନେକର ଭାବନ୍ତୁ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ସେ ଦେଇନି, ତା ବଦଳରେ ଦେଇଛି କ'ଣ, ଟିକିଏ କଥାକୁ ବଢ଼େଇ କହିବା, ମାନେ ସେଇ ଛୋଟ କଥାକୁ ବଡ଼ କରି ପ୍ରଚାର କରିବାକୁ ହିଁ ବୁଝାଉଛି। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ନ ଦେଉନି, ସେ ଦେଇଥିବ କ'ଣ, ସାମାନ୍ୟ କଥାକୁ ବଡ଼ କରିବା। ବୁଝିପାରିଲେ ନା, ଏସବୁ ଅର୍ଥ ଗୁଡ଼ିକ ହେଉଛି ସେମ୍। ବୁଝିପାରିଲେ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଯାହା, ଟିକିଏ କଥାକୁ ବଢ଼େଇ କହିବା ତାହା, ସାମାନ୍ୟ କଥାକୁ ବଡ଼ କରିବା ବି ତାହା।
ବୁଝିପାରିଲେ। ହେଲେ ଏଇ ଅର୍ଥ କେଉଁ ରୂଢ଼ିକି ବୁଝାଉଛୁ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ସେ ଦେଇଛି କ'ଣ, ଅପସନ୍ ଏ ରେ ଦେଇଛି ଜିରାରୁ ସିରା କରିବା, ତାଳକୁ ତିଳ କରିବା, ତିଳକୁ ତାଳ କରିବା, ମୁହଁ ବଢ଼ାଇବା। ଏହାର କରେକ୍ଟ ଆନ୍ସର ହବ କ'ଣ, ତାଳକୁ ତିଳ କରିବା ହବନି, ତିଳକୁ ତାଳ କରିବା, ଅପସନ୍ ସି ହବ କରେକ୍ଟ ଆନ୍ସର। ତିଳକୁ ତାଳ ଏଇଟା ହେଉଛି ଗୋଟିଏ ରୂଢ଼ି, କିନ୍ତୁ ତାଳକୁ ତିଳ କରିବା ରୂଢ଼ି ନୁହଁ। ଅପସନ୍ ଏ ରେ ଦେଇଛି କ'ଣ, ଜିରାରୁ ସିରା କରିବା। ଜିରାରୁ ସିରା କରିବା ମାନେ କ'ଣ, ଅଯଥା ଦଶ ଦେଖାଇବା, ଅଯଥା ଦଶ ଦେଖାଇବା। ଜଣଙ୍କର ଦଶ ନାହିଁ, କିନ୍ତୁ ଅଯଥାରେ ତାକୁ ଆମେ ଦଶ ଦେଖାଉଛେ, ତାର ଦଶ ବୋଲି ମାନେ କ'ଣ, ଜିରାରୁ ସିରା କାଢ଼ିବା। ଅପସନ୍ ଡି ରେ ଦେଇଛି କ'ଣ, ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ମାନେ କ'ଣ, ସୁବିଧା ଦେବା, ମନେ ରଖିଥିବେ ସୁବିଧା ଦେବା, ସୁବିଧା ଦେବା ମାନେ ଏଇ ଅର୍ଥଟି କେଉଁ ରୂଢ଼ିକୁ ବୁଝାଉଛି, ମୁହଁ ବଢ଼ାଇବା ରୂଢ଼ିକୁ ବୁଝାଉଛି। କ୍ୱେଶ୍ଚିନ୍ ନମ୍ବର 36, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ହୁଏ। ଏହି ଲୋକବାଣୀଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଗୁଡ଼ିକ ଦେଇଛି କ'ଣ, ନିଜ ସମ୍ମାନ ନିଜ ହାତରେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, ଏଥିରୁ କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର ହେବ କ'ଣ, ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, ମାନେ ବାଲ୍ୟକାଳରୁ ହିଁ ତାର ପ୍ରକୃତ ଗୁଣଟି ଜଣାପଡ଼େ। ଏହାକୁ କୁହାଯାଏ କ'ଣ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ହୁଏ। ଅପସନ୍ ଏ ରେ ଦେଇଛି ନିଜ ସମ୍ମାନ ନିଜ ହାତରେ, ନିଜ ସମ୍ମାନ ନିଜ ହାତରେ ଏହି ଅର୍ଥଟି କେଉଁ ଲୋକବାଣୀକି ବୁଝାଉଛି? ଆଲୋ ସଖି ଆପଣା ମହତ ଆପେ ରଖି, ବୁଝିପାରିଲେ, ଆଲୋ ସଖି ଆପଣା ମହତ ଆପେ ରଖି, ଏହି ଲୋକବାଣୀଟି ବୁଝାଉଛି କ'ଣ, ନିଜ ସମ୍ମାନ ନିଜ ହାତରେ। ଠିକ ସେହିପରି ଅପସନ୍ ବି ରେ ଦେଇଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ମାନେ କ'ଣ, କଷ୍ଟ କଲେ କୃଷ୍ଣ ମିଳେ, ବୁଝିପାରିଲେ, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ ହେଉଛି କ'ଣ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କ୍ୱେଶ୍ଚିନ୍ ନମ୍ବର 37, ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ସେ ଦେଇଛି କ'ଣ, ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା ହେଉଛି ଗୋଟିଏ ରୂଢ଼ି, ଏବଂ ଏହି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି କ'ଣ, ପ୍ରତିଶୋଧ ନେବା, ଅନ୍ୟକୁ ଠକିବା, ଅନୁକୂଳ ବିଗିଡ଼ିଯିବା, ରାଗ ଜର୍ଜିତ ହେବା। ଏହାର କରେକ୍ଟ ଆନ୍ସର ହବ କ'ଣ, ଅନୁକୂଳ ବିଗିଡ଼ିଯିବ, ଅନୁକୂଳ ବିଗିଡ଼ିଯିବା ମାନେ କ'ଣ, ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ଅପସନ୍ ଏ ରେ ଦେଇଛି ପ୍ରତିଶୋଧ ନେବା, ପ୍ରତିଶୋଧ ନେବା ମାନେ କ'ଣ, ଦାଉ ସାଧିବା, ମନେ ରଖିଥିବେ, ଦାଉ ସାଧିବା ମାନେ କ'ଣ, ପ୍ରତିଶୋଧ ନେବା। ସେମିତି ଅନ୍ୟକୁ ଠକିବା, ଅନ୍ୟକୁ ଠକିବା ମାନେ କ'ଣ, ଚିତା କାଟିବା, ଚିତା କାଟିବାର ଅର୍ଥ କ'ଣ, ଅନ୍ୟକୁ ଠକିବା। ସେହିପରି ରାଗ ଜର୍ଜରିତ ହେବା ମାନେ କ'ଣ, ରକ୍ତ ଚାଉଳ ଚବାଇବା, ମନେ ରଖିଥିବେ, ରକ୍ତ ଚାଉଳ ଚବାଇବା, ରକ୍ତ ଚାଉଳ ଚବାଇବା ମାନେ କ'ଣ, ରାଗରେ ଜର୍ଜରିତ ହେବା। କ୍ୱେଶ୍ଚିନ୍ ନମ୍ବର 38, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ସେ କହିଛି କ'ଣ, ଇଚ୍ଛା ଅନୁସାରେ ସୁବିଧା ମିଳିବା ହେଉଛି ଗୋଟିଏ ରୂଢ଼ିର ଅର୍ଥ, ସେହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି କ'ଣ, କପାଳ ଖୋଲିବା, ଛାତିକି ପଥର କରିବା, ବିରାଡ଼ି ଛିଙ୍କିବା, ବିରାଡ଼ି କପାଳରୁ ଶିକା ଛିଣ୍ଡିବା, ବୁଝିପାରିଲେ। ଏହାର କରେକ୍ଟ ଆନ୍ସର ହେବ କ'ଣ, ଅପସନ୍ ଡି, ବିରାଡ଼ି କପାଳରୁ ଶିକା ଛିଣ୍ଡିବା। ବିରାଡ଼ି ଛିଙ୍କି, ଦେଖନ୍ତୁ, ବିରାଡ଼ି ଛିଙ୍କିବା ଗୋଟେ ରହିଛି, ବିରାଡ଼ି କପାଳରୁ ଶିକା ଛିଣ୍ଡିବା ଗୋଟେ ଅଛି। ବିରାଡ଼ି କପାଳରୁ ଶିକା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା, କିନ୍ତୁ ବିରାଡ଼ି ଛିଙ୍କିବାର ମିନିଂ ହେଉଛି କ'ଣ, ଅନୁକୂଳ ବିଗିଡ଼ିଯିବା, ମନେ ରଖିଥିବେ। ଦେଖନ୍ତୁ, ବିରାଡ଼ି ଛିଙ୍କିବା ପଚାରିଲେ ଅନୁକୂଳ ବିଗିଡ଼ିଯିବା ହେବ, କିନ୍ତୁ ବିରାଡ଼ି କପାଳରୁ ଶିକା ଛିଣ୍ଡିବା ମାନେ କ'ଣ ହବ, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଠିକ୍ ସେପରି ଅପସନ୍ ଏ ରେ ଦେଇଛି କପାଳ ଖୋଲିବା, କପାଳ ଖୋଲିବା ମାନେ କ'ଣ, ଭଲ ବେଳ ପଡ଼ିବା ବା ଭଲ ବେଳ ଆସିବା ବା ଭଲ ବେଳ ପଡ଼ିବା ହେଲା, କିମ୍ବା ଆକୁ ମଧ୍ୟ କୁହାଯିବ କ'ଣ, ଉନ୍ନତି ହେବା, ମନେ ରଖିଥାନ୍ତୁ ନା, ଉନ୍ନତି ହେବା ମାନେ ଯାହା, ଭଲ ବେଳ ପଡ଼ିବା ମଧ୍ୟ ତାହା, ଏଇ ଅର୍ଥ ବୁଝାଉଛି କ'ଣ, କପାଳ ଖୋଲିବା। ଠିକ୍ ସେପରି ଛାତିକି ପଥର କରିବା, ଛାତିକି ପଥର କରିବା ମାନେ କ'ଣ, ଧୈର୍ଯ୍ୟ ଧରିବା, ବୁଝିପାରିଲେ, ଧୈର୍ଯ୍ୟ ଧରିବା ମାନେ କ'ଣ, ଛାତିକି ପଥର କରିବା। କ୍ୱେଶ୍ଚିନ୍ ନମ୍ବର 39, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ସେ କହିଛି କ'ଣ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଇଏ ହେଉଛି ଗୋଟିଏ ଲୋକବାଣୀ ନୁହଁ, ଇଏ ହେଉଛି ଗୋଟିଏ ଲୋକବାଣୀର ଅର୍ଥ, ଏହି ଅର୍ଥଟି କେଉଁ ଲୋକବାଣୀର ବ୍ୟବହାର କରାଯାଉଛି ବୋଲି ସେ କହିଛି। ଦେଖନ୍ତୁ, ଅପସନ୍ ଏ ରେ ଦେଇଛି କ'ଣ, ଛୋଟ ସାପର ବଡ଼ ବିଷ, ଛୋଟ ସାପର ବିଷଟା ଆଣ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଧୀର ପାଣି ପଥର କାଟେ। ଏହାର କରେକ୍ଟ ଆନ୍ସର ହବ କ'ଣ, ଛୋଟ ସାପର ବିଷ ଟାଣ, ଏହା ହବନି, ହବ କ'ଣ, ଛୋଟ ସାପର ବଡ଼ ବିଷ, ମନେ ରଖିଥିବେ, ଛୋଟ ସାପର ବଡ଼ ବିଷ ମାନେ କ'ଣ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, କିନ୍ତୁ ଛୋଟ ସାପର ବିଷ ଟାଣ ଯଦି ଦେଇଥିବ ସେଟା ବଡ଼ ବିଷ, ସେଟା ବିଷ ଟାଣ, ଦେଖନ୍ତୁ ଏତିକି ଡିଫରେନ୍ସ। ଯେଉଁଠାରେ ସିଏ ଛୋଟ ସାପର ବିଷ ଟାଣ ଦେଇଥିବ ସେଠାରେ କ'ଣ ହବ, ମିନିଂ
ବୋଲି ଛୋଟ ବୋଲି ହେଓ, ମନେ ନ କରିବା, ମନେ ନ କରିବା, ବୁଝିଲ? ଛୋଟ ବୋଲି ହେଓ ମନେ ନ କରିବା, ଏହା ଅର୍ଥଟି ବୁଝାଉଛି କ'ଣ? ଛୋଟ ସାପର ବିଷ ଟାଣ, କିନ୍ତୁ ଛୋଟ ସାପର ବଡ଼ ବିଷ ଯୋଉଠି ପଳେଇ ଆସିଲା, ସେ ବଡ଼ ବିଷ ମାନେ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଠିକ୍ ସେପରି ଅପସନ୍ ସିରେ ଦେଇଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ କ'ଣ? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ବୁଝିପାରିଲ? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏଇ ଅର୍ଥଟିକୁ ବୁଝାଉଛି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଠିକ୍ ସେପରି ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ ମାନେ କ'ଣ? ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳିବ, ମନେ ରଖିଥିବେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳିବ, ଏହାର ଅର୍ଥକୁ ବୁଝାଉଛି କ'ଣ? ଧୀର ପାଣି ପଥର କାଟେ। କ୍ୱେଶ୍ଚିନ୍ ନମ୍ବର 40, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ସେ କହିଛି କ'ଣ? ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ, ମାନେ କ'ଣ? ଯୋଉଟାକି କିଛି ନ ବୁଝି ସେ ହଠାତ୍ ସେ କାମଟି କରିଦେବ, ମାନେ ସେଇଟା ହଉଛି କ'ଣ? ତାଙ୍କର ସେହି ନୀତିଟା ହଉଛି ତାଙ୍କ ବିଫଳତାର କାରଣ। ହେଲେ ସେହି ଅର୍ଥଟା ବୁଝାଉଛି କୋଉଟା? ଅପସନ୍ ସି, ହୁଙ୍କା ପିଟା। ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି ହଠାତ୍ ଗୋଟିଏ କାମରେ ଲାଗିଯିବା, ମାନେ ଆଗ ପଛ କିଛି ଦେଖିବାନି, ସେ କାମରେ ସେ ଲାଗି ପଡ଼ିବ, ହେଲା? ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ, ଅପସନ୍ ସି ହବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41, ବୀରତ୍ୱର ସହିତ ଲଢ଼ିବା ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ସେ କହୁଛି କ'ଣ? ବୀରତ୍ୱର ସହିତ ଲଢ଼ିବା, ବୀରତ୍ୱର ସହିତ ଲଢ଼ିବା ମାନେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଉଛି ବୋଲି ସେ ପଚାରିଛି। ସେ ଦେଇଛି କ'ଣ? ସାପ ପରି ଫଁ ପଁ ହେବା, ସିଂହ ପରି ଜୁଝିବା, ହାତ କରିବା, ଉଷୁନା ଧାନ ଗଜା ହେବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ସିଂହ ପରି ଜୁଝିବା। ସିଂହ ପରି ଜୁଝିବାର ଅର୍ଥ ହେଉଛି କ'ଣ? ବୀରତ୍ୱର ସହିତ ଲଢ଼ିବା। ଅପସନ୍ ଏ ରେ ଦେଇଛି ସାପ ପରି ଫଁ ଫଁ ହେବା। ସାପ ପରି ଫଁ ଫଁ ହେବା ମାନେ କ'ଣ? ସାମାନ୍ୟ କଥାରେ ରାଗିଯିବା। ଠିକ୍ ସେହିପରି ଦେଇଛି ଅପସନ୍ ସିରେ ହାତ କରିବା। ହାତ କରିବା ମାନେ କ'ଣ? କୌଶଳରେ ଜଣକୁ ଆୟତ କରିବା, କୌଶଳରେ ଆୟତ କରିବାକୁ ବୁଝାଉଛି କ'ଣ? ହାତ କରିବା। ଠିକ୍ ସେପରି ଅପସନ୍ ଡିରେ ଦେଇଛି ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ ସମ୍ଭବ ହେବା, ମନେ ରଖିଥିବେ, ଅସମ୍ଭବକୁ ବି ସମ୍ଭବ କରିବା ବା ସମ୍ଭବ ହେବା ମାନେ କ'ଣ? ଉଷୁନା ଧାନ ଗଜା ହେବା। କ୍ୱେଶ୍ଚିନ୍ ନମ୍ବର 42, ଅକାଳେ ନିୟମ ନାସ୍ତି ଏହି ଲୋକମାନେଟିର ଅର୍ଥ କେଉଁଠି? ସେ କହିଛି କ'ଣ? ଅକାଳେ ନିୟମ ନାସ୍ତି ଏହି ଲୋକମାନେଟିର ଅର୍ଥ କ'ଣ ବୋଲି ସେ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 42, ଅକାଳେ ନିୟମ ନାସ୍ତି ଏହି ଲୋକବାଣୀଟିର ଅର୍ଥ କେଉଁଠି? ସେ କହିଛି କ'ଣ? ଅକାଳେ ନିୟମ ନାସ୍ତି ଇଏ ହେଉଛି ଗୋଟେ ଲୋକବାଣୀଟି, ଏହି ଲୋକବାଣୀଟିର ପ୍ରକୃତ ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଏହାର ଲୋକମାନେଟି ହେଉଛି କ'ଣ? ଅକାଳେ ନିୟମ ନାସ୍ତି। ଅପସନ୍ ଏ ରେ ଦେଖନ୍ତୁ ଦେଇଛି କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା, ଅର୍ଥାତ୍ ଏହା ଅର୍ଥର ବୁଝାଉଥିବା ଲୋକମାନେଟି ହେଉଛି କ'ଣ? ଆଖୁ କିଆରୀରେ ପଶିବା, ମନେ ରଖିଥିବେ, ଆଖୁ କିଆରୀରେ ପଶିବା, ଆଖୁ କିଆରୀରେ ପଶିବା ମାନେ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା, ଅସମ୍ଭବ କଥା କଳ୍ପନା କରିବା ମାନେ କ'ଣ? ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ, ଏହି ଏହାର ଅର୍ଥ ହେଉଛି କ'ଣ? ଅସମ୍ଭବ କଥା କଳ୍ପନା କରିବା। ଅପସନ୍ ସି ରେ ଦେଇଛି କ'ଣ? ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହାର ଲୋକବାଣୀଟି କ'ଣ? ଅତି ପରିଚୟ ଗୌରବ ନଷ୍ଟ, ଅତି ପରିଚୟ ଗୌରବ ନଷ୍ଟ। କ୍ୱେଶ୍ଚିନ୍ ନମ୍ବର 43, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ସେ ପଚାରିଛି କ'ଣ? ଅନର୍ଥର ମୂଳ ହେଉଛି ଗୋଟିଏ ରୂଢ଼ିଟିର ଅର୍ଥ, ସେ କେଉଁ ରୂଢ଼ିଟାରେ ଅନର୍ଥର ମୂଳ ଅର୍ଥଟି ବ୍ୟବହାର କରାଯାଇଛି ବୋଲି ସେ ପଚାରିଛି। ଏହାର ଜାଣିଛନ୍ତି, ଏହାର କରେକ୍ଟ ଆନ୍ସର ହେବ କ'ଣ? ନାଟର ଗୋବର୍ଦ୍ଧନ। ଅନର୍ଥର ମୂଳ ମାନେ କ'ଣ? ନାଟର ଗୋବର୍ଦ୍ଧନ। ଚିତା କାଟିବା, ଚିତା କାଟିବା ରୂଢ଼ିଟି କ'ଣ? ଠକିବା, ମନେ ରଖିଥିବେ, ଚିତା କାଟିବାର ଅର୍ଥ ହେଉଛି କ'ଣ? ଠକିବା। ପିଠିରେ ପଡ଼ିବା, ପିଠିରେ ପଡ଼ିବା ମାନେ କ'ଣ? ସାହା ହେବା, ସାହା ହେବା, ଏହି ଅର୍ଥରେ ବ୍ୟବହାର କରାଯାଉଛି କ'ଣ? ପିଠିରେ ପଡ଼ିବା। ସେପରି ଦାଉ ସାଧିବା, ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା, ପ୍ରତିଶୋଧ ନେବା, ପ୍ରତିଶୋଧ ନେବା ଅର୍ଥଟିର ରୂଢ଼ିଟି କ'ଣ? ଦାଉ ସାଧିବା। ଠିକ୍ ସେପରି ନାଟର ଗୋବର୍ଦ୍ଧନ ମାନେ କ'ଣ? ଅନର୍ଥର ମୂଳ। କ୍ୱେଶ୍ଚିନ୍ ନମ୍ବର 44, ଅଳସୁଆର ବାରବାଟି ଚାଷ ଏହି ଲୋକମାନେଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ସେ କହିଛି କ'ଣ? ଅଳସୁଆର ବାରବାଟି ଚାଷ ଏ ହେଉଛି ଗୋଟିଏ ଲୋକବାଣୀ, ଏବଂ ଏହି ଲୋକବାଣୀଟିର ପ୍ରକୃତ ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ?
ଅପସନ୍ ସି ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଳସୁଆ ଲୋକର ବୃଥା ଆସ୍ଫାଳନ ଏହା ହେଉଛି କ'ଣ ଅଳସୁଆର ବାରବାଟି ଚାଷୀ ଲୋକବାଣୀଟିର ଅର୍ଥ। ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଏବେ ହିଁ ଆମେ ପଢ଼ିଥିଲେ କ'ଣ ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ। ଅପସନ୍ ବି ରେ ଦେଇଛି କ'ଣ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ କ'ଣ ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ଏ ହେଉଛି ଗୋଟିଏ ଲୋକବାଣୀ। ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଠିକ ସେହିପରି କ୍ଷୁଦ୍ର ମଧ୍ୟରେ ଭୟଙ୍କର ତ ଆମେ ପଢ଼ିଥିଲେ ଟିକେ ସମୟ ଆଗରୁ ଛୋଟ ସାପର ବଡ ବିଷ। ଛୋଟ ସାପର ବଡ ବିଷ। ଛୋଟ ସାପର ବଡ ବିଷ ମାନେ କ'ଣ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତେଣୁ ଅଳସୁଆର ବାରବାଟି ଚାଷର ପ୍ରକୃତ ଅର୍ଥ କ'ଣ ଅଳସୁଆ ଲୋକର ବୃଥା ଆସ୍ଫଳନ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 45। ସେହି ପିଲାଟି ଡେସ୍ ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯାଏ। ମାନେ ଗୋଟିଏ ପିଲାଟି ଅଛି, ସେ ପିଲାଟି କ'ଣ ଯେହେତୁ ତାର କେଉଁ ଗୁଣ ପାଇଁ ତା ସାଙ୍ଗରେ ମିଶିଲେ ଭଲ ପିଲା ମଧ୍ୟ ନଷ୍ଟ ହୋଇଯାଏ ବୋଲି କହିଛି। ଦେଖନ୍ତୁ ଦେଇଛି ଅପସନ୍ ହଡ଼ବଡ଼ିଆ। ସେଇ ପିଲାଟି ହଡ଼ବଡ଼ିଆ ନା ସେଇ ପିଲାଟି ସତ୍ୟନାଶିଆ ନା ସେଇ ପିଲାଟି କଣ୍ଟିଖିଆ ନା ସେଇ ପିଲାଟି ବଣ ବିଛୁଆତି। କେଉଁ ରୂଢ଼ିଟି ଏଠାରେ ୟୁଜ୍ କରାଯିବ ଏହାର କରେକ୍ଟ ଆନ୍ସର ହେବ କ'ଣ ଅପସନ୍ ଡି ବଣ ବିଛୁଆତି। ବଣ ବିଛୁଆତି ହେଉଛି ଗୋଟିଏ ରୂଢ଼ି। ଏହି ବଣ ବିଛୁଆତିର ଅର୍ଥ ହେଉଛି କ'ଣ ଅତି ଦୁଷ୍ଟ। ମନେ ରଖିଥିବେ ଅତି ଦୁଷ୍ଟକୁ କ'ଣ କୁହାଯାଉଛି ବଣ ବିଛୁଆତି ବା ଆମକୁ କହିପାରିବା କ'ଣ ମୂଳରୁ ଦୁଷ୍ଟ। ମାନେ ସିଏ ମୂଳରୁ ମାନେ ଛୋଟ ପିଲାରୁ ହିଁ ସେ କ'ଣ କରୁଛି ଅଧିକାଂଶ ଦୁଷ୍ଟମୀ କାମ ଅଧିକ କରୁଛି। ତେଣୁ ଏଥିରେ ଶୂନ୍ୟ ସ୍ଥାନରେ କ'ଣ ହେବ ସେହି ପିଲାଟି ବଣ ବିଛୁଆତି ମାନେ ସେହି ପିଲାଟି ଅତି ଦୁଷ୍ଟ ତା ସାଙ୍ଗରେ ମିଶିଲେ କ'ଣ ହେବ ଭଲ ପିଲା ବି ନଷ୍ଟ ହୋଇଯିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ ବଣ ବିଛୁଆତି। କ୍ୱେଶ୍ଚିନ୍ ନମ୍ବର 46। ଆଖିକି ପାଇବା ଏହି ରୂଢ଼ିଟିର ଅର୍ଥ କ'ଣ ସେ କହିଛି ଆଖିକି ପାଇବା ଇଏ ହେଉଛି ଗୋଟିଏ ଅର୍ଥ କାହାର ଅର୍ଥ ଗୋଟିଏ ରୂଢ଼ିଟିର ଅର୍ଥ ସେ ରୂଢ଼ିଟି କ'ଣ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି କ'ଣ ପସନ୍ଦ କରିବା ମୋଟାମୋଟି ଦେଖିବା ଚାଲାକ୍ ହେବା ବା କଳନା କରିବା ଠକି ଦେବା। ଏହାର କରେକ୍ଟ ଆନ୍ସର ହେବ କ'ଣ ଅପସନ୍ ଏ ପସନ୍ଦ କରିବା। ପସନ୍ଦ କରିବା ମାନେ କ'ଣ ଆଖିକି ପାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ଠିକ ସେପରି ଅପସନ୍ ବି ରେ ଦେଇଛି ମୋଟାମୋଟି ଦେଖିବା। ମୋଟାମୋଟି ଦେଖିବା ମାନେ କ'ଣ ଆଖି ବୁଲାଇବା। ଆଖି ବୁଲାଇବା ଆଖି ବୁଲାଇବା ଏହି ରୂଢ଼ିଟିର ଅର୍ଥ ହେଉଛି କ'ଣ ମୋଟାମୋଟି ଦେଖିବା। ଠିକ ସେପରି ଚାଲାକ୍ ହେବା ବା କଳନା କରିବା ଏହି ଅର୍ଥଟି କେଉଁ ରୂଢ଼ିରେ ବ୍ୟବହାର କରାଯାଉଛି ଆଖି ପାଇବା। ଦେଖନ୍ତୁ ଆଖି ପାଇବା ମାନେ ଚାଲାକ୍ ହେବା ବା କଳନା କରିବା କିନ୍ତୁ ଆଖି କି ପାଇବା ମାନେ କ'ଣ ପସନ୍ଦ କରିବା। ଠିକ ସେହିପରି ଅପସନ୍ ଡି ରେ ଦେଇଛି କ'ଣ ଠକି ଦେବା। ଠକି ଦେବା ମାନେ କ'ଣ ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଆଖିରେ ଧୂଳି ଦେବା ମାନେ କ'ଣ ଠକି ଦେବାକୁ ବୁଝାଉଛି। ଠିକ ସେପରି ଅନ୍ୟ କେତେଟା କହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ। ଆଖି ଦେବା ଏହି ରୂଢ଼ିଟିର ଅର୍ଥ ହେଉଛି ଲୋଭ କରିବା। ଆଖି ପକାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ଲୋଳୁପ ଦୃଷ୍ଟି ପକାଇବା। ଆଖି ବୁଝିବା ଏହାର ଅର୍ଥ ହେଉଛି କ'ଣ ମୃତ୍ୟୁବରଣ କରିବା। କ୍ୱେଶ୍ଚିନ୍ ନମ୍ବର 47। ମାଇଟ୍ ଇଜ୍ ରାଇଟ୍ ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ ଫେରିବେ ସେ ଦେଇଛି ଆମ ଗାଁ ନଡ଼ିଆ ବଳ ଥିଲେ ଗଡ଼ିଆ ବଳ ଅଛି ଯାହାର ସବୁକିଛି ତାହାର ଡେଣାରେ ଯଦି ଅଛି ବଳ ସବୁ ଅଧିକାର ଏକାତାର ଜୋର ଜର ମୁଲକ୍ତାର। କ'ଣ ଏହାର କରେକ୍ଟ ଆନ୍ସର ଅପସନ୍ ଡି ଜୋର ଜର ମୁଲକ୍ତାର। କ୍ୱେଶ୍ଚିନ୍ ନମ୍ବର 48। ଗଡ଼ ଟେକି ବସିବା ଏହି ରୂଢ଼ିଟିର ଅର୍ଥ କ'ଣ ଗଡ଼ ଟେକି ବସିବା ଏ ହେଉଛି ଗୋଟିଏ ରୂଢ଼ି ଏହାର ଅର୍ଥ କ'ଣ ବୋଲି ସେ ପଚାରିଛି। ସବୁ ଶେଷ କରିଦେବା ଅନୁମାନ କରି କହିବା ଅନ୍ୟକୁ ଠକିବା ପ୍ରସ୍ତୁତ ହୋଇ ରହିବା ଏହାର କରେକ୍ଟ ଆନ୍ସର ହେବ କ'ଣ ଗଡ଼ ଟିକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ସେ ଦେଇଛି ଅପସନ୍ ଏ ରେ ସବୁ ଶେଷ କରିଦେବା। ସବୁ ଶେଷ କରିଦେବା ମାନେ କ'ଣ ଚଳୁ କରିଦେବା ମାନେ ରଖିଥିବେ ଚଳୁ କରିଦେବା ମାନେ କ'ଣ ସବୁ ଶେଷ କରିଦେବା ଅନୁମାନ କରି କହିବା। ଅନୁମାନ କରି କହିବା ମାନେ ରୂଢ଼ିଟି କ'ଣ ଠାସ୍କୁ ମାରିବା। ଠାସ୍କୁ ମାରିବା ଏହି ରୂଢ଼ିଟି ବ୍ୟବହାର କରାଯାଉଛି କୋଡ଼ା ଅନୁମାନ କରି କହିବା ଅର୍ଥରେ। ଅପସନ୍ ସି ରେ ଦେଇଛି ଅନ୍ୟକୁ ଠକିବା। ଅନ୍ୟକୁ ଠକିବା ମାନେ କେଉଁ ରୂଢ଼ିଟି ବ୍ୟବହାର କରାଯାଉଛି ଚିତା କାଟିବା। ଚିତା କାଟିବା ମାନେ କ'ଣ ଅନ୍ୟକୁ ଠକିବା। କ୍ୱେଶ୍ଚିନ୍ ନମ୍ବର 49। ପିଲାଟି ଏପରି ଡ୍ରେସ୍ ଯେ ସେ ଯାହା କହିବ ତାହା କରିବ ମାନେ କ'ଣ ପିଲାଟି ଏପରି ଡ୍ରେସ୍ ପିଲାଟିର କେଉଁ ଗୁଣ ଯୋଗୁଁ ସେ କ'ଣ କରୁଛି ସେ ଯାହା କହୁଛି ତାହା ସେ କରୁଛି କାହା କଥା ବି ସେତେବେଳେ ସେ ଶୁଣୁନି ମାନେ କ'ଣ ତାର ଅର୍ଥ ହେଉଛି ପିଲାଟି ଏପରି ଏକ ଜିଦିଆ ଯେ ସେ ଯାହା କରିବ ତାହା କରିବ। ଏକ ଜିଦିଆ ମାନେ ଏହାର ରୂଢ଼ିଟି ପ୍ରକୃତ ରୂଢ଼ିଟି କ'ଣ ନଛଡ଼ ବନ୍ଧା। ନଛଡ଼ ବନ୍ଧାର ଅର୍ଥ ହେଉଛି କ'ଣ ଏକ ଜିଦିଆ।
क्वेश्चन नंबर 50 अति विश्वासी अर्थरे केउं रूढ़ीटी प्रयोग करा जाए से कहिछ कोन अति विश्वासी ए होछि गोटिए रूढ़ीटीर अर्थ एवं एही अति विश्वासी अर्थरे केउं रूढ़ीटीकु प्रयोग करा जाउछि बोली से क्वेश्चन पचारि जे ऑप्शन गुडी कहि छि कोन गोटिए चावलरे गढ़ा जपा माळी देह लगा जीवन मूर्छा एहार करेक्ट आंसर हबो कोन देह लगा रूढ़ीटीर मीनिंग होछि कोन अति विश्वासी से ऑप्शन ए रे देछि गोटिए चावलरे गढ़ा माने कोन अति सुंदर माने रखि दिबे अति सुंदर अर्थटी को व्यवहार करा रूढ़ीटी कोन गोटिए चावलरे गढ़ा तापर देछि कोन जपा माळी होछि गोटिए रूढ़ी जपा माळीर अर्थ होछि कोन अति प्रिय माने रखि दिबे अति प्रिय अति सुंदर माने गोटिए चावलरे गढ़ा अति प्रिय माने जपा माळी देह लगा माने अति विश्वासी आ शेषरे देला कोन ऑप्शन डी रे जीवन मूर्छा ए होछि गोटिए रूढ़ी एवं यार अर्थ कोन आप्राण उद्यम माने रखि दिबे आप्राण उद्यम माने कोन जीवन मूर्छा सांग माने आजिर एही क्लास रे आमे ओडिया ग्रामर रिलेटेड परीक्षा रे बारंबार आसुतिबा रूढ़ी ओ लोकवाणी रो पार्ट 2 रो 25 टी क्वेश्चन आमे आज आलोचना कले नेक्स्ट क्लास रे आमे अन्य किछि इम्पोर्टेंट रूढ़ी ओ लोकवाणी पार्ट 3 रे आलोचना करबा जदि आजर ए वीडियो टी आपन मानन को भलो लागिला ताहेले वीडियो टी को गोटे लाइक करि देबे वीडियो टी को सांग मानन को सह शेयर करिवे एवं जदि ए पर्यंत मो चैनल को जदि सब्सक्राइब करि नांती ताहेले वर्तमान ही मो चैनल को सब्सक्राइब करंदु निजर अति मूल्यवान समय दे ए वीडियो टी को देखि देबरो आपन मानन को बहुत बहुत धन्यवाद थैंक यू टू ऑल जय जगन्नाथ।